ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଛୋଟ ମୂର୍ତ୍ତି ନିର୍ମାଣ କରିଥିବାରୁ ତା ସହିତ ସେହି ମୂର୍ତ୍ତିକୁ ସେହି ଷ୍ଟାଣ୍ଡରୁ ମୂର୍ତ୍ତିକୁ ହଟାଇ ତାଙ୍କ ବାସସ୍ଥାନ ରଖିବା ସହିତ ସେହି ଜାଗାରେ ବଡ଼ ମୂର୍ତ୍ତି ବସାଇବାକୁ ଦାବି କରିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଆଜି ତରବରିଆ ଭାବରେ ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ପୌରପାଳିକା ପକ୍ଷରୁ ବାଞ୍ଛାନିଧି ମହାନ୍ତିଙ୍କ ଛୋଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ତାକୁ ଉଦ୍ଘାଟନ କରାଯାଇଛି। ହେଲେ ଏହି ଜାଗାରେ ଛୋଟ ମୂର୍ତ୍ତି ପ୍ରତି ବଦଳରେ ବଡ଼ ମୂର୍ତ୍ତି ସ୍ଥାପନ କରିବାକୁ ବିଭିନ୍ନ ସମୟରେ ଦାବି କରାଯାଇ ଆସୁଥିଲା। ହେଲେ ପୌର ପ୍ରଶାସନ ପକ୍ଷରୁ ଛୋଟ ମୂର୍ତ୍ତି ସ୍ଥାପନ କରି ତାକୁ ଉଦ୍ଘାଟନ କରି ନିଜ ମୁଣ୍ଡରୁ ଦୋଷ ବାହାର କରିଦେଉଥିବା କଥା କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୁକ୍ତିକାନ୍ତ ମଣ୍ଡଳ। ଯଦି ତୁରନ୍ତ ଏହି ଛୋଟ ମୂର୍ତ୍ତିକୁ ସେଠାରୁ ବାହାର କରାନଯାଇ ସେଠାରେ ବଡ଼ ମୂର୍ତ୍ତି ସ୍ଥାପନ କରାନଯାଏ, ଏନେଇ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ବୋଲି କହିଛନ୍ତି ସାଂସଦ ବାଞ୍ଛାନିଧି ମହାନ୍ତି। ଯଦି ତୁରନ୍ତ ଏହି ଛୋଟ ମୂର୍ତ୍ତିକୁ ସେଠାରୁ ବାହାର ନ ଯଦି ତୁରନ୍ତ ଏହି ଛୋଟ ମୂର୍ତ୍ତିକୁ ସେଠାରୁ ବାହାର କରାନଯାଇ ସେଠାରେ ବଡ଼ ମୂର୍ତ୍ତି ସ୍ଥାପନ କରାନଯାଏ, ଏନେଇ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ବୋଲି କହିଛନ୍ତି ସାଂସଦ। ବାଞ୍ଛାନିଧି ମହାନ୍ତି ଜଣେ ଅସାଧାରଣ ମଣିଷ। ସେ କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲେ। ତାଙ୍କ କବିତାରେ ଏତେ ଦେଶାତ୍ମବୋଧକ ଥିଲା, ତାହା ଶୁଣି ଆବାଳ ବୃଦ୍ଧ ବନିତା ସଂଗ୍ରାମରେ ଝାସ ଦେଉଥିଲେ। ତାଙ୍କ ପ୍ରତିମୂର୍ତ୍ତିକୁ ଏତେ ଛୋଟ ଭାବରେ ନିର୍ମାଣ କରିବାକୁ ବିରୋଧ କରିଛନ୍ତି ସାଂସଦ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଭଦ୍ରକରୁ ପ୍ରତିମୂର୍ତ୍ତି ସତ୍ୟକାନ୍ତ ଉନ୍ମୋଚନ ନାୟକ କରାଗଲା। ରିପୋର୍ଟ, ଆଜି ହେଉଛି ବାସୁଦେବପୁର 77ତମ ଖବର। ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ସାଂସଦ ଭାବରେ। ଏ ବାସୁଦେବପୁର ମାଟି ହେଉଛି ଶହୀଦର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ଆମର ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଯେଉଁ ରକ୍ତତୀର୍ଥ ଏରମର ଯେଉଁମାନେ ଶହୀଦ ହେଇଥିଲେ ଏବଂ ଯେଉଁ ଇଂରେଜମାନେ ଆମ ଭାରତବର୍ଷକୁ ଯେଉଁ ସେମାନେ ଅଧିକାର କରିଥିଲେ, ତାଙ୍କ କବଳରୁ ରକ୍ଷା କରିବା ପାଇଁ, ଆମ ଭାରତକୁ ସ୍ୱାଧୀନ କରିବା ପାଇଁ ବାଞ୍ଛାନିଧି ମହାନ୍ତିଙ୍କ ଦାନ ଅତୁଳନୀୟ। ସେ ଜଣେ ବିପ୍ଳବ କବି, ତେଣୁ ବା ଜାତୀୟ କବି ଭାବରେ ସେ ଆଜି ସାରା ଭାରତବର୍ଷ ବିଶ୍ୱରେ ମଧ୍ୟ ପରିଚିତ ହୋଇଛନ୍ତି। ତେଣୁ ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, କିନ୍ତୁ ଅତି ଶୀଘ୍ର ବ୍ୟସ୍ତ ହୋଇ ତରବରିଆ ଭାବରେ କରିଦେବା ଠିକ୍ ହେଲାନି। ଏ କିନ୍ତୁ ଏଇ ଯେଉଁ ମୂର୍ତ୍ତି ସ୍ଥାପନା କରାଯାଇଛି, ତାହାର ଆହୁରି ଉଚ୍ଚତା ଦରକାର ଏବଂ ଯେପରି ଆମର ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେହିପରି ପୂର୍ଣ୍ଣ ଅବୟବ ଏବଂ ବଡ଼ କରି ମୂର୍ତ୍ତି ସ୍ଥାପନ ହେବା ଦରକାର। ମୁଁ ମଧ୍ୟ ମ୍ୟୁନିସିପାଲିଟି ଅନୁରୋଧ କରୁଛି, ପ୍ରସ୍ତାବ ଦେଉଛି। ସାଂସଦ ଭାବରେ ମୁଁ ମଧ୍ୟ ସହଯୋଗ କରିବି ଏବଂ ଏହାର ପୂର୍ଣ୍ଣ କରି ବଡ଼ ଅବୟବ ମୂର୍ତ୍ତି ସ୍ଥାପନ କରିବା ଉଚିତ ବୋଲି ମୁଁ ମନେ କରୁଛି। ତେଣୁ ଯାହା ହେଉ, ମୁଁ ଏ ଶହୀଦ ମାଟିର ବୋହୂ ହିସାବରେ ଯେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ଏ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତେ ସହଯୋଗ ଜାରି ରଖନ୍ତୁ। ଏ ପ୍ରତିମୂର୍ତ୍ତିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇ ଏକ ବଡ଼ ପ୍ରତିମୂର୍ତ୍ତି ଏଥିରେ ସ୍ଥାପନା କରାଯାଉ। ମୁଁ ସବୁ ପ୍ରକାର ସହଯୋଗ ଜାରି ରଖୁଛି। ଆପଣମାନେ ଜାଣିଥିବେ, ସଂସଦର ବିଭିନ୍ନ ଅଧିବେଶନରେ ମୁଁ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ମୁଁ ସଂସଦରେ ଦାବି ରଖୁଛି। ଏଇ ନିକଟରେ ଯେଉଁ ମୌସୁମୀ ଅଧିବେଶନ ଗଲା, ଆମର ଯେଉଁ ରକ୍ତତୀର୍ଥ ଏରମର ଯେଉଁମାନେ ଶହୀଦ ହେଇଛନ୍ତି, ସେଇ ଶହୀଦମାନଙ୍କର ସ୍ମାରକୀ ଉଦ୍ଦେଶ୍ୟରେ ଏକ ଡାକ ଟିକଟ ପ୍ରଚଳନ ପାଇଁ ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଦାବି ରଖିଥିଲି। ମୋ ସହିତ ଆମର ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଗରୁ ମଧ୍ୟ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀର ରଚୟିତା, ତାଙ୍କ ନାଁରେ ମଧ୍ୟ ଡାକ ଟିକଟ ପ୍ରଚଳନ ହୋଇସାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ସଂସଦୀୟ ଅଧିବେଶନରେ ଭଦ୍ରକ ଜିଲ୍ଲା ହେଉ ବା ବାସୁଦେବପୁର ବ୍ଲକ ହେଉ, ସେ ସମସ୍ୟା ବିଷୟରେ ମୁଁ ଦାବି ରଖିଆସି। ଆଗାମୀ ଦିନରେ ମଧ୍ୟ ମୋର ସହଯୋଗ ଏବଂ ଦାବି ଜାରି ରହିବ। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ। ଯେଉଁ ପବିତ୍ର ମାଟି ଯେ ଜାତୀୟ କବି ବାଞ୍ଛାନିଧି ମହାନ୍ତି, ବାସୁଦେବପୁର ଗର୍ବ ନୁହେଁ, ଓଡ଼ିଶାର ଗର୍ବ ନୁହେଁ, ସାରା ଭାରତବର୍ଷର ଗର୍ବ। ଏଇଥିପାଇଁ ଜାତୀୟ କବି ତାଙ୍କୁ ଆଖ୍ୟା ଦିଆହେଇଛି। 1942 ମସିହା ସେପ୍ଟେମ୍ବର ମାସ ଯେତେବେଳେ ଭାରତବର୍ଷର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେ ତାଙ୍କ କବିତା ମାଧ୍ୟମରେ ଏଭଳି ଉଜ୍ଜୀବିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ହଜାର ହଜାର ସତ୍ୟାଗ୍ରହୀ କେବଳ ବାଞ୍ଛାନିଧି ମହାନ୍ତିଙ୍କ କବିତାରେ ଆକୃଷ୍ଟ ହୋଇ ଏ ଝାସ ଦେଇଥିଲେ। ଆଜି ଆମକୁ ଦୁଃଖ ଲାଗୁଛି, ଏକ ତରବରିଆ ଭାବେ ବାଞ୍ଛାନିଧି ମହାନ୍ତିଙ୍କ ବାସୁଦେବପୁର ଭଳି ଏକ ମ୍ୟୁନିସିପାଲିଟିରେ ଯେଉଁଠି ଶୋଭାବର୍ଦ୍ଧନ କରୁଛି ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରାୟ 14 ଫୁଟରେ, ମୁଁ ଚେୟାରମ୍ୟାନ୍ ଥିବା ସମୟରେ ଏବଂ ଅଞ୍ଜୁଲତା ମହାନ୍ତି ଚେୟାରମ୍ୟାନ୍ ଥିବା ସମୟରେ ମ୍ୟୁନିସିପାଲିଟିର ସେଥିରେ ସ୍ଥାପନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ପୂର୍ବତନ ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ ମଧ୍ୟ ଥିଲେ। ବଡ଼ ଦୁଃଖ ଲାଗୁଛି, ତରବରିଆ ଭାବରେ, ଯେହେତୁ ଆଜି ଏକ ପବିତ୍ର ଦିନ, ତଥାପି ତରବରିଆ ଭାବରେ କିଏ ଏହାକୁ ଉନ୍ମୋଚନ କଲା ଆମେ ଜାଣି ଆଶ୍ଚର୍ଯ୍ୟ ହେଉଛୁ। ତଥାପି ବାସୁଦେବପୁର ମାଟିରେ ଆମ ଜାତିର ଗର୍ବ ବାଞ୍ଛାନିଧି ମହାନ୍ତିଙ୍କୁ ଆମେ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଆମେ ସମସ୍ତେ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ଆମେ ଆଶା ରଖିଛୁ ଏ ମାଟିରେ ଯେଭଳି ନୀଳମଣି ରାଉତରାୟଙ୍କ ପୂର୍ଣ୍ଣାଙ୍ଗ ମୂର୍ତ୍ତି ସ୍ଥାପନ ହେଇଛି, ସେଇଭଳି ଆଗାମୀ ଦିନରେ ବାଞ୍ଛାନିଧି ମହାନ୍ତିଙ୍କ ଇଏ ମୂର୍ତ୍ତି ତାଙ୍କର ଜନ୍ମସ୍ଥାନକୁ ଆମେ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ଦିନରେ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି ସମୁଦାୟ ଖର୍ଚ୍ଚ ଏ ବହନ କରିଛି, ମ୍ୟୁନିସିପାଲିଟି ସରକାର ବହନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନଗର ଉନ୍ନୟନ ବିଭାଗ, ଇଏ ଯାହା ଖର୍ଚ୍ଚ ହେଇଛି, କାହାର ବ୍ୟକ୍ତିଗତ ଦାନ ଏଥିରେ ନାହିଁ। କିନ୍ତୁ ବାସୁଦେବପୁରବାସୀ ଚାହାନ୍ତି ଯେଉଁ ସମ୍ମାନ, ଭାରତବର୍ଷ ସମ୍ମାନ, ଆମର ଗର୍ବ ଗୌରବ ବାଞ୍ଛାନିଧି ମହାନ୍ତି ଜାତୀୟ କବି। ତେଣୁ ଆଶା ରଖୁଛୁ, ମାନନୀୟ ସାଂସଦ ମଧ୍ୟ ଆମ ପାଖରେ ଅଛନ୍ତି, ଆମ ଏ ମାଟିର ଗର୍ବ ଗୌରବ, ବାସୁଦେବପୁର ମାଟିର ଗର୍ବ ଗୌରବ। ଆମେ ଚାହୁଁ ଆମ ମାଟି 1942 ମସିହା ହେଉ ବା ଦ୍ୱିତୀୟ ଜାଲିଆନବାଗ ହେଉ, ଯେଉଁ ମାଟି ରକ୍ତ ଦେଇଥିଲା, 29 ଜଣ ଶହୀଦ ହେଇଥିଲେ, ପରି ଭଳି ଜଣେ ମହିଳା ଶହୀଦ ହେଇଥିଲେ। ଯେତେବେଳେ ଭାରତବର୍ଷ 1947 ମସିହା ସ୍ୱାଧୀନ ହେଇନଥିଲା, ସେତେବେଳେ ବାଞ୍ଛାନିଧି ଚକଲା ଯେ ସମଗ୍ର କେତେ ଗୋଟି ଅଞ୍ଚଳକୁ ନେଇ, ଗୌରାଙ୍ଗ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନିରୁଦ୍ଧ ମହାନ୍ତିଙ୍କ ଠାରୁ ଆରମ୍ଭ କରି, ସେ ପ୍ରଥମେ ବ୍ରିଟିଶମାନଙ୍କୁ ଜବାବ ଦେଇଥିଲେ, ଏ ବାଞ୍ଛାନିଧି ଚକଲା ଭିତରକୁ ତୁମେ କେହି ପଶିପାରିବ ନାହିଁ। ଆଜି ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ। ଆମ ପାଖରେ ସାଂସଦ ଅଛନ୍ତି, ଆମେ ନିଶ୍ଚୟ ଯେ ଏ ବାଞ୍ଛାନିଧି ମହାନ୍ତିଙ୍କ, ସ୍ୱର୍ଗତ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଏକୁ ବଡ଼ ଆକାରରେ ତାକୁ ସ୍ଥାପନା କରିବା, ମ୍ୟୁନିସିପାଲିଟିକୁ ଅନୁରୋଧ କରିବା। କିନ୍ତୁ ଉଚିତ ମନେ ହେଲାନି, ସାମ୍ବାଦିକ ବନ୍ଧୁମାନେ ଜାଣିଲେ ନାହିଁ, ତରବରିଆ ଭାବେ କିଏ ଏକୁ ଉନ୍ମୋଚନ କରିକି ଗଲା ଆଜି। ତଥାପି ଆମେ ତାଙ୍କୁ ସମ୍ମାନ ଜଣାଇଲୁ।